ପାକିସ୍ତାନ ଭଲରେ ଜାଣିଛି, ବିନା ପରମାଣୁ ଯୁଦ୍ଧରେ ଯଦି ଭାରତ ସହ ଯୁଦ୍ଧ କରିବ ପାକିସ୍ତାନ, ତାର ଅବସ୍ଥା କ'ଣ ହେବ। 1971 ମସିହା ଭାରତ ପାକିସ୍ତାନ ଯୁଦ୍ଧରେ ଭାରତ ସୈନ୍ୟ ଆଗରେ ପାକିସ୍ତାନର 93,000 ସୈନ୍ୟ ଆଣ୍ଠେଇଥିଲେ, ଆତ୍ମସମର୍ପଣ କରିଥିଲେ। ଆଉ ଏବେ ବି ଯଦି ଯୁଦ୍ଧ ବଡ଼ ଧରଣର ହେବ, ଠିକ୍ ସେମିତି ମାଟିରେ ମିଶିଯିବ ପାକିସ୍ତାନ। ଭାରତ ସୈନ୍ୟ ଆଗରେ ପୁଣି ମୁଣ୍ଡ ନୁଆଇବ। ଆଉ ସେଇଥିପାଇଁ ପରାଜୟର ଭୟରେ କାଳେ ପରମାଣୁ ବୋମାକୁ ବ୍ୟବହାର କରିଦେବ ପାକିସ୍ତାନ, ତାକୁ ନେଇ ସଭିଙ୍କ ମନରେ ଆଶଙ୍କା। ପରମାଣୁ ଯୁଦ୍ଧ ହେଲେ ଦୁଇ ଦେଶ ହୋଇଯିବ ସଫା। ଭାରତ ପାକିସ୍ତାନ ଭିତରେ ଆହୁରି ବଢ଼ିଲା ଉତ୍ତେଜନା। ପରାଜୟକୁ ଡରି ପାକିସ୍ତାନ ପକାଇପାରେ ପରମାଣୁ, କାରଣ ପାକିସ୍ତାନ ଭୁଲିପାରିନି 1971 ମସିହାର ଯୁଦ୍ଧ। ପରମାଣୁ ଯୁଦ୍ଧ ହେଲେ ଭାରତ ପାକିସ୍ତାନଠାରୁ କିଛି କମ୍ ନୁହେଁ। ଭାରତରେ ଏମିତି ସବୁ ପରମାଣୁ ବୋମା ଅଛି, ଯାହାକି କିଛି କ୍ଷଣରେ ପୁରା ପାକିସ୍ତାନକୁ ଧ୍ୱଂସ କରିଦେବ। ହେଲେ ଭାରତ ପ୍ରଥମେ ଏହାର କେବେ ବି ବ୍ୟବହାର କରିବ ନାହିଁ, କାରଣ ପରମାଣୁ ବୋମା କୌଣସି ବି ଦେଶ କୌଣସି ବି ଦେଶରେ ପକାଇଲେ କୋଟି କୋଟି ନିରୀହ ଲୋକଙ୍କର କିଛି ସେକେଣ୍ଡରେ ଜୀବନ ଚାଲିଯିବ। ଆଉ ସାଧାରଣ ଲୋକଙ୍କର ଜୀବନର ମହତ୍ତ୍ୱ ବୁଝେ ଭାରତ। ତେବେ ଅଗଷ୍ଟ 1945 ମସିହା ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଆମେରିକା ଜାପାନର ହିରୋସୀମା, ନାଗାସାକିରେ ଦୁଇଟି ପରମାଣୁ ବୋମା ପକାଇଥିଲା, ଯାହାର ଭୟଙ୍କର ରୂପ ପୁରା ବିଶ୍ୱ ଦେଖିଥିଲା। କିଛି କ୍ଷଣ ଭିତରେ 1.5 ଲକ୍ଷ ପାଖାପାଖି ଲୋକ ମରିଯାଇଥିଲେ। ଆଉ ତାର ପ୍ରଭାବ ମାସ ମାସ ଧରି ଦେଶ ଉପରେ ରହିଥିଲା। ଲକ୍ଷ ଲକ୍ଷ ଲୋକ ପଙ୍ଗୁ ହୋଇଯାଇଥିଲେ। ହେଲେ ଥରେ ଭାବନ୍ତୁ, ସେହି ସମୟର ପରମାଣୁ ବୋମା, ଆଜିର ପରମାଣୁ ବୋମା ଭିତରେ କ'ଣ ତଫାତ ରହିଛି? ଆଜିର ପରମାଣୁ ବୋମା ଆକାରରେ ଛୋଟ, କିନ୍ତୁ ପ୍ରଭାବରେ ହଜାରେ ଗୁଣ ଅଧିକା। ଆଜିର ସମୟରେ କୌଣସି ଦେଶ ଯଦି ପରମାଣୁ ବୋମାକୁ ବ୍ୟବହାର କରେ, କୋଟି କୋଟି ନିରୀହ ଲୋକଙ୍କର ସଙ୍ଗେ ସଙ୍ଗେ ଜୀବନ ଚାଲିଯିବ। ଏଥିପାଇଁ ପରମାଣୁ ବୋମାର ଭୟଙ୍କର ପ୍ରଭାବକୁ ଦେଖି ବିଶ୍ୱରେ ସବୁ ଦେଶ ଚୁକ୍ତି କରିଛନ୍ତି ଯେ ଯୁଦ୍ଧରେ ପରମାଣୁ ବ୍ୟବହାର କରାଯିବ ନାହିଁ। କିନ୍ତୁ ଏହାରି ଭିତରେ ଅନେକ ଦେଶ ପରମାଣୁ ବୋମା ନିଜ ପାଖରେ ରଖିଛନ୍ତି। କିନ୍ତୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ ଆଜି ପର୍ଯ୍ୟନ୍ତ କୌଣସି ଦେଶ ପରମାଣୁ ବୋମା ବ୍ୟବହାର କରିନାହିଁ। ଆଉ ଭାରତର ପଲିସି ଅନୁସାରେ ପରମାଣୁ ବୋମା ପ୍ରଥମେ କେବେ ବ୍ୟବହାର କରିବ ନାହିଁ ଭାରତ। ଯଦି ଭାରତ ଉପରେ କିଏ ପ୍ରଥମେ ବ୍ୟବହାର କରେ, ତାହେଲେ ପୃଥିବୀ ପୃଷ୍ଠରୁ ତା ମାନଚିତ୍ରକୁ ସଫା କରିଦେବ ଭାରତ। ଏହାକୁ ଅନୁମାନ କରି ଜାଣିପାରିବେ, ଯଦି ପାକିସ୍ତାନ ପରମାଣୁ ବୋମା ବ୍ୟବହାର କରିଦିଏ, ତାପରେ ସେହି ଦେଶର ଅବସ୍ଥା କ'ଣ କରିବ ଭାରତ। ତେବେ ଚିନ୍ତାର ବିଷୟ ହେଉଛି, ଘରେ ବସି ଯୁଦ୍ଧ ଦେଖୁଥିବା ଲୋକେ କେବେ ବି ଅନୁମାନ କରିପାରୁନଥିବେ ଯେ ଯୁଦ୍ଧ କେତେ କଷ୍ଟଦାୟକ, କେତେ ଧ୍ୱଂସକାରୀ। ବୋର୍ଡରରେ ରହି ଯବାନମାନେ ନିଜ ଜୀବନକୁ ବାଜି ଲଗାଇ ଯୁଦ୍ଧ କରୁଛନ୍ତି। ସେମାନେ ସେହି ଭୟଙ୍କର ରୂପକୁ ନିଜ ଆଖି ଆଗରେ ପ୍ରତ୍ୟେକ ସମୟରେ ଦେଖୁଛନ୍ତି। ସେ ହିଁ ଜାଣିଛନ୍ତି ଏହି ଯୁଦ୍ଧର ଭୟଙ୍କର ରୂପ କେତେ। ତେଣୁ ଯୁଦ୍ଧ କୌଣସି ବି ପରିସ୍ଥିତିରେ କୌଣସି ଦେଶକୁ ଆଗକୁ ନେବା ବଦଳରେ ପଛକୁ ଠେଲିଦିଏ। ଦେଶର ଆର୍ଥିକ ଅବସ୍ଥା ଦୁର୍ବଳ ହୋଇଯାଏ, ଲକ୍ଷ ଲକ୍ଷ ନିରୀହ ଲୋକଙ୍କ ଜୀବନ ଚାଲିଯାଏ। ହେଲେ କ'ଣ କରାଯିବ ଯଦି ପାକିସ୍ତାନ ପରି ଦେଶ ଏମିତି ଆତଙ୍କବାଦୀକୁ ପୋଷିବ? ସେଥିପାଇଁ ଯୁଦ୍ଧ ହୋଇପାରେ, ଆଉ ତାର ଫଳାଫଳ ପାକିସ୍ତାନ ହିଁ ଭୋଗିବ। ତେବେ ପାକିସ୍ତାନ ପରମାଣୁ ବୋମା ପ୍ରଥମେ କାଳେ ବ୍ୟବହାର କରିନେବ ବୋଲି କାହିଁକି ଲୋକେ ସନ୍ଦେହ କରୁଛନ୍ତି? ତାର କାରଣ ହେଉଛି, ପାକିସ୍ତାନ ବହୁଥର ଭାରତ ସହ ଯୁଦ୍ଧ କରି ଧୂଳି ଚାଟିଛି। 1971 ମସିହାରେ ଏମିତି ଭାରତ ଉପରେ ପ୍ରଥମେ ପାକିସ୍ତାନ ମିସାଇଲ ପକାଇ ଆଟାକ୍ କରିଥିଲା। ସେତେବେଳେ ଆମେରିକା, ଚୀନ ପାକିସ୍ତାନ ପଛରେ ଥିଲେ, ଆଉ ଭାରତ ପଛରେ କେବଳ ରୁଷିଆ। ଭାରତ ସୈନ୍ୟ ପାକିସ୍ତାନକୁ ଧୂଳି ଚଟାଇଥିଲେ। ପାକିସ୍ତାନର 93,000 ସୈନ୍ୟ ଭାରତ ସୈନ୍ୟ ଆଗରେ ଆତ୍ମସମର୍ପଣ କରିଥିଲେ, ଯାହାର ପୁରୁଣା ଭିଡ଼ିଓ ମଧ୍ୟ ଆପଣ ଏବେ ଦେଖୁଛନ୍ତି। ଆଉ 1971 ମସିହା ଭାରତ ପାକିସ୍ତାନ ଯୁଦ୍ଧର ସମ୍ପୂର୍ଣ୍ଣ ଭିଡ଼ିଓ ଏହି ଚ୍ୟାନେଲରେ ମଧ୍ୟ ରହିଛି, ଆପଣ ଯାଇ ଦେଖିପାରିବେ। ତେବେ ଏମିତି ସବୁ ଯୁଦ୍ଧରୁ ପାକିସ୍ତାନ ଜାଣିଛି, ଭାରତ ସହ ଯୁଦ୍ଧ କଲେ ସେ ନିଶ୍ଚୟ ପରାଜୟ ହେବ। ଆଉ ସେଥିପାଇଁ ପାକିସ୍ତାନ ଏଭଳି କିଛି ଭୁଲ ନିଷ୍ପତ୍ତି ନେଇପାରେ ବୋଲି ସବୁଆଡ଼େ ଆଲୋଚନା ହେଉଛି। କିନ୍ତୁ ଏସବୁ ଏତେ ସହଜ ନୁହେଁ। ଭାରତର ଯବାନ ପାକିସ୍ତାନକୁ ଭଲରେ ପଢ଼ି ସାରିଛନ୍ତି। ସେ ଯେଉଁ ମୁହୂର୍ତ୍ତରେ ଯାହା କରିବେ, ତାକୁ ଠିକ୍ ଜବାବ ଦେବା ପାଇଁ ଭାରତ ସୈନ୍ୟମାନେ ମଧ୍ୟ ପ୍ରସ୍ତୁତ ହୋଇ ଜଗି ବସିଛନ୍ତି।